ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀତ ଦିଲ୍ଲୀପ ମହାନ୍ତି, ବରିଷ୍ଠ ବିଜେପି ନେତା ଶ୍ରୀତ ମହାନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଇଏ ରାଜନୈତିକ ହତ୍ୟାକାଣ୍ଡ, ଇଏ ନିର୍ବାଚନ ଆସୁଛି ଆଗକୁ, ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଅଛି, କିନ୍ତୁ ତା ପୂର୍ବରୁ ଇଏ ରାଜନୈତିକ ହିଂସାକାଣ୍ଡ, ଇଏ ରାଜନୈତିକ ମର୍ଡରକୁ କେମିତି ଦେଖୁଛନ୍ତି ଶ୍ରୀତ ମହାନ୍ତି? ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସମ୍ବେଦନଶୀଳ ବିଷୟ। ଓଡ଼ିଶା ରାଜନୀତି ଇତିହାସରେ ଏଭଳି ଅବସ୍ଥା କେବେ ଆସିନଥିଲା। ଆଉ ଏବେ ଶାସକ ଦଳର ନେତାମାନଙ୍କର ଏ ଯେଉଁ ଆଭିମୁଖ୍ୟ, ଏ ଯେଉଁ ଅସହିଷ୍ଣୁତା, ଏ ଯେଉଁ ପ୍ରକାର ମାନେ ହତ୍ୟା, ନିର୍ମମ ହତ୍ୟା କରିବାର ଯେଉଁ ମାନସିକତା, ଇଏ ଗଣତନ୍ତ୍ରରେ ଏକଦମ ନିନ୍ଦନୀୟ। ଆଉ ବିଶେଷ କରି ଓଡ଼ିଶାରେ ଏ କଥାକୁ ଲୋକେ ଆଦୌ ପସନ୍ଦ କରିବେନି, ଆଦୌ ଗ୍ରହଣ କରିବେନି। ଇଏ କଥା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେଉଁଥିପାଇଁ ରାଜ୍ୟ ସରକାରରେ ଥିବା ବଡ଼ ପଣ୍ଡାମାନେ ପାଦ ତଳୁ ମାଟି ଖସି ଯାଉଛି ଭୟରେ ଏ ପ୍ରକାର ରକ୍ତମୁଖା ହେଇକିରି ପ୍ରତିପକ୍ଷଙ୍କୁ ଆକ୍ରମଣ କରିବା, ମାରିବା, ହତ୍ୟା କରିବା, ଏଇ ଯେଉଁ କଥା ଟ୍ରେଣ୍ଡ ଆରମ୍ଭ ହେଇଛି, ନୂଆ ଟ୍ରେଣ୍ଡଟି ଆରମ୍ଭ ହେଇଛି, ଏ ଟ୍ରେଣ୍ଡଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏଥିପାଇଁ ଶାସକ ଦଳର ନେତା ମନ୍ତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ଦାୟୀ। ତଦନ୍ତ କେତେ ଦୂର ହେଇପାରିବ ନିରପେକ୍ଷ, ସେ ମଧ୍ୟ ପ୍ରଶ୍ନବାଚୀ ଠିଆ କରିଛି। କାହିଁକିନା ସରକାରରେ ଥିବା ପ୍ରଭାବୀ ନେତାମାନଙ୍କର ପ୍ରଭାବରେ ତଦନ୍ତ କ'ଣ ଠିକ୍ରେ ହେଇପାରିବ, ନିଷ୍ପକ୍ଷ ତଦନ୍ତ କ'ଣ କରାଯାଇପାରିବ, ପ୍ରକୃତରେ ଦୋଷୀକୁ ଚିହ୍ନଟ କରିକି ତା ପ୍ରତି କ'ଣ ଦୃଢ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ, ଏ ପ୍ରକାର ଏକ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ମନରେ ଆସିଛି। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି ଏଠି, ମହିଳା ନିର୍ଯାତନା ହଉ, ଶିଶୁ ନିର୍ଯାତନା, ଚୋରି ଅପହରଣ କଥା ହଉ, ହତ୍ୟା କଥା ହଉ, ଏବଂ ଧୀରେ ଧୀରେ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ ଅବସ୍ଥାକୁ ଗଲାଣି ଯେ ଏଠି ସଭ୍ୟ ସମାଜରେ ଏ କଥା ଦେଖିବାକୁ ମିଳେ ନାହିଁ। ଏଇଟାକୁ ଲୋକମାନେ ନାପସନ୍ଦ କରୁଛନ୍ତି, ଘୃଣା କରୁଛନ୍ତି। ଏ ପ୍ରକାର କାର୍ଯ୍ୟରେ ସରକାରୀ ଦଳର ବଡ଼ ପଣ୍ଡାମାନେ, ସରକାରୀ ଦଳର ନେତା ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତି ରଖିଥିବା କଥା, ଇଏ କୋଉଠି ଲୁଚେଇଲେ ମଧ୍ୟ ଲୁଚୁ ନାହିଁ, ଲୁଚିବ ବି ନାହିଁ। ତ ସରକାରଙ୍କର ଅପାରଗତା ରାଜତନ୍ତ୍ର, ଗଣତନ୍ତ୍ରରେ, ଇଏ ତ ରାଜତନ୍ତ୍ର ନୁହେଁ, ଇଏ ଗଣତନ୍ତ୍ର। ଗଣତନ୍ତ୍ରରେ ସମୀକ୍ଷା ହବ, ଗଣତନ୍ତ୍ରରେ ଆଲୋଚନା ହବ, ଗଣତନ୍ତ୍ରରେ ପ୍ରତିପକ୍ଷ କହିବା ପାଇଁ ସ୍ୱାଗତ କରିବା ଦରକାର, ଏବଂ ଛାତିକୁ ସେଇଭଳି ବଡ କଲିଜା ବଡ କରିକି ତାକୁ ଶୁଣିବା ଦରକାର, ତ୍ରୁଟିକୁ ସୁଧାରିବା ଦରକାର। ତାର ଉତ୍ତର ନୁହଁ ଯେ ଆପଣମାନେ ଭ୍ରଷ୍ଟାଚାର କରିବେ, ଆପଣମାନେ ଅରାଜକତା କରିବେ, ତାକୁ ଯିଏ କହିବ ତାକୁ ଆପଣ ହତ୍ୟା କରିବେ। ଏଇ ଏ ପ୍ରକାର କଥା, ଏଇ ଯୋଉ ପ୍ରକାର ସ୍ଥିତିରେ ପହଞ୍ଚି ସାରିଛନ୍ତି ଏଠି ରାଜ୍ୟ ସରକାରରେ ଥିବା ନେତା ମନ୍ତ୍ରୀମାନେ, ଏ ଏକ ଅଭାବନୀୟ ମାନସିକତା ତିଆରି ହେଲାଣି। ଏ କଥାକୁ ଦୃଢ ଭାବରେ ଦମନ କରାଯିବ, ଏହାକୁ ଯେତେ ଅଧିକରୁ ଅଧିକ ନିନ୍ଦା କରାଯିବ ତା ମଧ୍ୟ ଯଥେଷ୍ଟ ହେବନି।